ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଦେଲୁ, ମାନ୍ୟବର ଡିଜି ମହୋଦୟଙ୍କୁ ମଧ୍ୟ ଅବଗତ କରିଛୁ, ସେଥିପାଇଁ ଏ ଯେଉଁ ପ୍ରେସ୍ ମିଟ୍ ଡକାଯାଇଥିଲା। ତା ସହିତ ମାନ୍ୟବର ବିଧାୟକ ଏହା ନିଜେ କରୁଛନ୍ତି କିମ୍ବା କୌଣସି ଦୁର୍ବୃତ୍ତ କରୁଛି ନା କିଏ ତାଙ୍କର ପ୍ରକୃତରେ ତାଙ୍କୁ କିଏ ମାନେ ହଇରାଣ କରିବା ପାଇଁ କରୁଛନ୍ତି ନା ତାଙ୍କ ପାଖ ଲୋକ ତାଙ୍କର ଅତି ନିଜ ଲୋକ ହେବା ପାଇଁ ଚାହୁଁଛନ୍ତି, ଗୁଡ଼ବୁକୁରୁ ଆସିବା ପାଇଁ ଚାହୁଁଛନ୍ତି, ତାର ଏକ ସତ୍ୟ ସତ୍ୟ ତାଳଚେରେ ବାସି ଆଜ୍ଞା ଜାଣିବା ଦରକାର। ସେଥିପାଇଁ ଏ ପ୍ରେସ୍ ମିଟ୍ ହେଇଥିଲା। ମାନ୍ୟବର ବିଧାୟକ ଆଖିରେ ଯେଉଁଭଳି ଭାବରେ ସେ କଥାବାର୍ତ୍ତା କରୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଖାମଖେଲି ଭାବରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଳଚେରରେ ବିଭିନ୍ନ ସମସ୍ୟା, ତାକୁ ଛାଡ଼ି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମାନ୍ୟବର ବିଧାୟକଙ୍କୁ ଏତେ କଥା ଭୁଲିବା ଉଚିତ ନୁହେଁ କି ଅହଙ୍କାରର ଅନ୍ଧ ପୁଟୁଳିରେ ସେ ଆଜ୍ଞା ଅଛନ୍ତି, ମାନ୍ୟବର ବିଧାୟକ ଏ କଥା ଭୁଲିବା ଉଚିତ ନୁହେଁ। ମା ହିଙ୍ଗୁଳା ପ୍ରଭୁ ଜଗନ୍ନାଥ ଅଛନ୍ତି, ସତ୍ୟ ଆଜି ନହେଲେ ବି କାଲି ବାହାରିବ ଏବଂ ସତ୍ୟକୁ ଲୁଚେଇକି ଆପଣ ବେଶୀ ଦିନ ରଖିପାରିବେ ନାହିଁ, ଏ କଥା ମାନ୍ୟବର ବିଧାୟକ ମହୋଦୟ ଭୁଲିବା ଉଚିତ ନୁହେଁ ବୋଲି ମୁଁ ଆଜ୍ଞା ଆଶା କରୁଛି। ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁ ବମ୍ଟି ଦେଖିଲେ ସେ ବମ୍ଟି ଆକ୍ଚୁଆଲି ଅସଲି କି ନକଲି ଗଣମାଧ୍ୟମରେ ତ ବାହାରିଛି, ଅସଲି କି ନକଲି ଆଗ ସ୍ପଷ୍ଟ ହଉ। ଆଉ ଯେଉଁ ବମ୍ ସ୍କ୍ୱାଡ଼ ମାନେ ଆସିଥିଲେ ସେମାନେ ବମ୍ ସୁଟ୍ ପିନ୍ଧିକି ସେମାନେ ବମ୍ ଡିଫ୍ୟୁଜ୍ କରିବା କଥା, କିନ୍ତୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ସେମାନେ କେମିତି କରୁଛନ୍ତି, ତା ମାନେ ଆଗରୁ ବୋଧେ ଜାଣିଥିଲେ ଏଇଟା ମିଛ ଆପଣ ଗଣମାଧ୍ୟମରେ ବାହାରିଛି। ବମ୍ ଉଠେଇଲା ବେଳେ ଓଟିଭିରେ ଆମେ ଦେଖିଲୁ, କିଛି ଗଣମାଧ୍ୟମରେ ଦେଖିଲୁ ବମ୍ଟି ଗଳି ପଡ଼ୁଛି, ତା ମାନେ ଆକ୍ଚୁଆଲି ତଦନ୍ତକାରୀ ସଂସ୍ଥା ଜାଣିଥିଲା ଏ କଥା ଯେ ଏ ବମ୍ଟି ଅସଲି କେମିତି ନକଲି, ସେ ଅଲରେଡ଼ି ଜାଣିଥିଲା, ସେଥିପାଇଁ ବୋଧେ ସେ ବୋଧେ ବମ୍ ସୁଟ୍ ପିନ୍ଧିକି ଆସିନଥିଲେ। ତାଳଚେର ଯିଏ ମାନ୍ୟବର ବିଧାୟକ ସେ ତିନି ଥରର ବିଧାୟକ, ଏ ତାଳଚେରବାସୀଙ୍କର ତାଙ୍କ ପ୍ରତି ସମର୍ଥନ ଅଛି। ସେ ଯେଉଁ ବିଧାୟକ ଆମର ଏଇଭଳି ଘଟଣା ତାଙ୍କ ବିଗତ ଦିନରେ ବହୁବାର ଘଟିଲାଣି, ବହୁବାର ଘଟିବା ଫଳରେ ଜଣେ ଶାସକ ଦଳର ବିଧାୟକ ତିନି ଥର ବିଧାୟକଙ୍କ ଜୀବନ ଯଦି ବିପନ୍ନ, ତାଙ୍କୁ ସୁରକ୍ଷା ଦେବା ସରକାର ବିଫଳ ହୋଇଛନ୍ତି, ଏଣୁ ତାଙ୍କର ସୁରକ୍ଷା ଦରକାର। ତାଙ୍କର ସୁରକ୍ଷା ଯେଉଁ ଭଳିଆ ବମା କଥା ଉଠିଲା ତା ସତ କି ମିଛ କି ତାଙ୍କର ପ୍ରତି କିଏ ଏଇଭଳିଆ କରିଥାଏ, ଏଣୁ ତଦନ୍ତ ହେଲେ ସତ ଲୋକଲୋଚନକୁ ଆସିବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ କରି ବିରୋଧୀ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଯଦି ଦବେଇବା ପାଇଁ ଇଏ ଯଦି ଅପଚେଷ୍ଟା କରାଯାଉଥାଏ ଇଏ ଠିକ୍ କାର୍ଯ୍ୟକ୍ରମ ନୁହେଁ, ଏଣୁ ସତ ପଦାକୁ ଆସିବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଛୁ, ତାଙ୍କର ଯାହା ନିଷ୍ପତ୍ତି ନେବେ ସେ ତଦନ୍ତ କଲେ ସତ ପଦାକୁ ଆସିବ। ପୂର୍ବରୁ ଦେଖନ୍ତୁ ତାଙ୍କର ଗାଡ଼ି ପୋଡ଼ି ଘଟଣା ହେଇଥିଲା, ତାଙ୍କର ଘର ପୋଡ଼ିଥିଲା ବୋଲି ସେ କହୁଛନ୍ତି, ଯଦି ଏଇଭଳିଆ ବାରମ୍ବାର ତାଙ୍କ ଘଟଣା ଘଟୁଛି ଗୋଟେ ଅସୁରକ୍ଷିତ ଜାଗାରେ ସେ କାହିଁକି ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ସରକାର କାହିଁକି ଯତ୍ନବାନ ହେଉନାହାନ୍ତି, ତାଙ୍କର ସୁରକ୍ଷା ତାଙ୍କୁ ଯେ ବିଜୁ ଜନତା ଦଳ ସେ ଖାଲି ବିଧାୟକ ନୁହେଁ, ତାଳଚେରବାସୀଙ୍କର ବିଧାୟକ, ଏଣୁ ତାଙ୍କର ଜୀବନ ମଧ୍ୟ ମୂଲ୍ୟବାନ, ଏଣୁ ତାଙ୍କର ସୁରକ୍ଷା ସରକାରଙ୍କର ପ୍ରାଥମିକତା ହେବା ଦରକାର। କାରଣ ବିଗତ ଦିନରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବ୍ୟବସାୟୀ କରି ଯେକୌଣସି କାରଣ ହତ୍ୟା କରାଯାଇଥିଲା, ଏଣୁ ଏହି ପରିପ୍ରେକ୍ଷୀରେ ତାଙ୍କର ଜୀବନ ମୂଲ୍ୟବାନ, ଏଣୁ ତାଙ୍କ ସୁରକ୍ଷା ବଢ଼ାଯାଉ ଏବଂ ଯେଉଁମାନେ ତାଙ୍କ ପ୍ରତି ଏଭଳିଆ କାର୍ଯ୍ୟକ୍ରମ ତାକୁ ଏ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ହୋଇଛି ତା'ର ପର୍ଦ୍ଦାଫାସ ହଉ। ତାଳଚେର ବିଧାୟକ ଯେତେବେଳେ ତାଙ୍କର 2019 ନମିନେସନ୍ ସିଏ ତାଙ୍କର ଦେଇଛନ୍ତି, ନିୟର ଆବାଉଟ 29 ବୋଧେ କେସେସ୍ ତାଙ୍କ ବିରୁଦ୍ଧରେ ପେଣ୍ଡିଂ ଅଛି, ଭୁବନେଶ୍ୱର MP MLA ସ୍ପେଶାଲ କୋର୍ଟରେ ପେଣ୍ଡିଂ ଅଛି, ଅନୁଗୁଳରେ ପେଣ୍ଡିଂ ଅଛି, ତାଳଚେରରେ ପେଣ୍ଡିଂ ଅଛି, ଆଉ ଏହାପରେ ବିଧାୟକ ଜଣେ ବାହୁବଳୀ ନେତା ବୋଲି ତାଙ୍କ ନିଜ ସରକାର ବି ଜାଣିଛନ୍ତି, ବାହୁବଳୀ ନେତାମାନଙ୍କର କେତେ କେସେସ୍ ଥାଏ ଆପଣମାନେ ଠିକ୍ରେ ଜାଣିଛନ୍ତି। ତାଳଚେର ଅଞ୍ଚଳରେ ଚୋରିଠୁ ନେଇକି ଜୀବନରେ ମାରିଦେବାକୁ ଭଳିଆ କେସ୍ଠୁ ନେଇକି ତାଙ୍କର ଚୋରିଠୁ ନେଇକି ସବୁ କେସେସ୍ ଅଛି, ଆଉ ଯଦି ଏମିତି ଭଳିଆ ଗୋଟେ ପରିସ୍ଥିତି ହେଇଛି ଯେଉଁଥିରେ ତୁମ ଜବରଦଖଲ MCL ଜାଗାରେ ଯେଉଁଟା କ୍ୟାମ୍ପ କରୁଛ, ଆଗରୁ ବି ସେଠି ଅସୁରକ୍ଷିତ ଆପଣଙ୍କର ଜୀବନ ଥିଲା, ଆପଣ ଗୋଟେ ସୁରକ୍ଷିତ ଜାଗାକୁ ଯାଆନ୍ତୁ ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସୁରକ୍ଷିତ ଭାବେ ରଖନ୍ତୁ, ଆପଣଙ୍କ ଜୀବନ ତାଳଚେରବାସୀଙ୍କ ପାଇଁ ବହୁତ ମୂଲ୍ୟବାନ, ଆପଣ ତିନି ଥର MLA, ଆଉ ସେମିତି ଜାଗାରେ ରୁହନ୍ତୁ ନାହିଁ ଯେଉଁଥିରେ ସୁରକ୍ଷିତତା ନାହିଁ, CCTV ନାହିଁ, ସେ ପୋଲିସର ରାଉଣ୍ଡିଂ ନାହିଁ, ତ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଯେଉଁ ଦେଇଛୁ ଆଜି ଯେ ତାଙ୍କ ସୁରକ୍ଷା ବଢ଼ାଯାଉ, ଆଉ ଏଇ ଯେଉଁ ବମ୍ର ଯେଉଁ ଡ୍ରାମା ହେଇଛି ତାର ସତ୍ୟତା ତାଳଚେରବାସୀ ଜାଣିବା ଅଧିକାର ଅଛି, ଆଉ ଏଇଥିରେ ଯଦି କିଏ ଅଛନ୍ତି ଇନଭଲ୍ଭ ତାଙ୍କ ଏଗେନ୍ଷ୍ଟରେ ଆଇନଗତ କାମ ହେବା ଦରକାର, କିନ୍ତୁ ତମେ ସେଟାକୁ ନେଇକି ନିଜର ପଲିଟିକାଲ ରାଇଭଲରିମାନଙ୍କୁ ମାର୍କେଟରେ ତାଙ୍କୁ ଅପମାନିତ କରିବା, ତାଙ୍କ ବିରୁଦ୍ଧରେ ବିନା କିଛି କାରଣରେ ତାଙ୍କ ନାଁ ଉଛାଳିବା ଏଇଟା ଶୋଭା ଦେଉନି ଆପଣ।
बासभवन ने माने तालचेर बासभवन ने को जोटे एमएलए क्वार्टर भुवनेश्वर सेठे तांकर एटे कैंप रे के भरतपुर बासभवन ने तांकु जळे की मार दवा पय तांकर जो गुटे केसेस चार पांचटा केस हेतला तालचेर रे सेटा आज यांगे पेंडिंग अछि एजरे आज यांगे जी तदंत बदे हेई नाही कि किछि हो नाही भुवनेश्वर बळे एरिया रे जोटे एमपी एमएलए मानक सब सुरक्षित जगह रोज से जा तुम नुआ गाड़ी पुड़ी देला आ भुवनेश्वर भाया एत सुरक्षित एरिया आज जाके बंद पड़ी हेटा भी गोटे प्रश्नवाचक हो जाऊँगी जे कौन पाई विधायक नाँ तालचेर विधायक नाँ गुड़ा सब हो।